ସେ ମଦମୂତ୍ର ବିଭୀଷିକାରେ କ'ଣ ବାର୍ତ୍ତା ସମାଜକୁ ଦେଇହେବ ସେଥିପାଇଁ ଗୋଟେ ନାଟକ ହେଇଥିଲା ବନ୍ଦ କର ବାବୁ। ସେ ବନ୍ଦ କର ବାବୁଟା ଆମେ ସାରା ଓଡ଼ିଶା ବୁଲି ବୁଲି କରିଥିଲୁ। ସେଇଟା ଥିଲା ଓଡ଼ିଶାର ପ୍ରଥମ ପଥପ୍ରାନ୍ତ ନାଟକ। ରହସ୍ୟ ଉପନ୍ୟାସ ଖୋଜିକି ମୁଁ ପାଇଲି ନାହିଁ, ସେଇ ସବୁ ପୁରୁଣା। ସେତେବେଳେ ମନରେ ଥିଲା ଏ ରହସ୍ୟ ଉପନ୍ୟାସଟା ଆମ ପାଖରେ ହଜିଗଲାଣି, ଯେଉଁଟାକି ମୋତେ ଉତ୍ସାହିତ କଲା, ଉସ୍କେଇଲା ଲେଖିବା ପାଇଁ କରୋନା ସମୟରେ। କରୋନା ସମୟରେ କିଛି ଫାଙ୍କା ସମୟ ମୁଁ ପାଇଲି, ସେତେବେଳେ ମୁଁ ରହସ୍ୟ ଉପନ୍ୟାସ ମୋ ମନେ ଅଛି ପ୍ରଥମେ ଲେଖିଲି ଅନ୍ଧ ସୁଡ଼ଙ୍ଗ। ଆଜିର ଅତିଥି ରହସ୍ୟ ଉପନ୍ୟାସ ଲେଖକ ସନ୍ଦୀପ ପାଣି, December 9 ସକାଳ 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।